ପାଣ୍ଡବଙ୍କର ନିଜ ମାମୁଁ ମହାଭାରତ ଯୁଦ୍ଧ ସମୟରେ ପାଣ୍ଡବଙ୍କ ସାଥ ନ ଦେଇ ଦୁର୍ଯ୍ୟୋଧନଙ୍କ ସାଥିରେ କାହିଁକି ଛିଡ଼ା ହୋଇଥିଲେ? ପାଣ୍ଡୁଙ୍କର ଦ୍ୱିତୀୟ ପତ୍ନୀ ମାଦ୍ରୀଙ୍କର ନିଜ ଭାଇ ଆଉ ନକୁଳ ଓ ସହଦେବଙ୍କର ନିଜ ମାମୁଁ ଶଲ୍ୟ ଥିଲେ। ଶଲ୍ୟଙ୍କ ପାଖରେ ବହୁତ ବିଶାଳ ସୈନ୍ୟବାହିନୀ ଥିଲା, ହେଲେ ସେ କାହିଁକି ପାଣ୍ଡବଙ୍କ ସାଥ ନ ଦେଇ ଦୁର୍ଯ୍ୟୋଧନଙ୍କ ସାଥ ଦେଇଥିଲେ? ଅସଲରେ ଏହା ପଛରେ ଦୁର୍ଯ୍ୟୋଧନଙ୍କର ଚାଲ ଥିଲା। ଥରେ ରାଜା ଶଲ୍ୟ ପାଣ୍ଡବମାନଙ୍କୁ ଦେଖା କରିବା ପାଇଁ ହସ୍ତିନାପୁର ଆସୁଥିଲେ। ରାସ୍ତାରେ ପ୍ରତ୍ୟେକ ବିଶ୍ରାମ ସ୍ଥାନରେ ସେ ଦେଖିବାକୁ ପାଇଲେ ଯେ ତାଙ୍କ ପାଇଁ ଏବଂ ତାଙ୍କର ସୈନ୍ୟମାନଙ୍କ ପାଇଁ ଖାଦ୍ୟ ଓ ବିଶ୍ରାମ ପାଇଁ ବ୍ୟବସ୍ଥା ଅଛି। ଯେତେବେଳେ ସେ ହସ୍ତିନାପୁର ପହଞ୍ଚିଲେ, ସର୍ବପ୍ରଥମେ ଏତେ ସବୁ ବ୍ୟବସ୍ଥା ଓ ସେବା ପାଇଁ ଯୁଧିଷ୍ଠିରଙ୍କୁ ଧନ୍ୟବାଦ ଦେବା ପାଇଁ ଖୋଜିଲେ। ସେତିକିବେଳେ ଦୁର୍ଯ୍ୟୋଧନ ସେଠାରେ ପହଞ୍ଚିଲେ ଏବଂ କହିଲେ ଏ ସାରା ବ୍ୟବସ୍ଥା ସେ ହିଁ କରିଥିଲେ। ଏହା ଶୁଣି ଶଲ୍ୟ ଅତ୍ୟନ୍ତ ପ୍ରସନ୍ନ ହେଲେ ଆଉ ଦୁର୍ଯ୍ୟୋଧନଙ୍କ ଭାବନାରେ ଭାସି ଯାଇ କହିଦେଲେ ଯେ ସେ ଯାହା କିଛି ପାରିବେ ଏହା ବଦଳରେ ମାଗିପାରିବେ। ଦୁର୍ଯ୍ୟୋଧନ ତୁରନ୍ତ ଏହି ଶଲ୍ୟ ଓ ତାଙ୍କର ସେନାକୁ ମାଗିଦେଲେ। ପରିସ୍ଥିତିରେ ପଡ଼ି ଶଲ୍ୟଙ୍କୁ ମହାଭାରତ ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ସାଥ ଦେବାକୁ ପଡ଼ିଥିଲା, କିନ୍ତୁ ସେ ପ୍ରତ୍ୟେକ ଦିନ ଯୁଦ୍ଧ ସରିବା ପରେ ଶିବିରରେ କୌରବଙ୍କୁ